ପ୍ରକାର ମାଛ କାକୁଡ଼ି କେତେ ନେଖା? 2 କିଲୋ 20, 2 କିଲୋ 30। କୋଳି ନବ? କୋଳି କେତେ ନେଖା? କୋଳି 60, 40। କଣ ସେଉ କେତେ ନେଖା? ବଡ଼ ଇଏ କ'ଣ କୋଉଟା? ଏଇଟା 120, ଏଇଟା 140। ପୂଜା ଚାଲିଛି କାଳୀ ମନ୍ଦିରରେ। ବହୁତ ପାନ ସେଲିଂ କରେ, ପ୍ରତ୍ୟେକ ଦିନ 50,000 60,000 ଲକ୍ଷେ ପାନ ସେଲିଂ କରେ। ଏ କାକୁଡ଼ି କେତେ ନେଖା? ଆଉ ସିଏ 3 କିଲୋ 20, 3 କିଲୋ 20, 2 କିଲୋ 20। ଏଇଟା 3 କିଲୋ 20। ଏଇଟା ନବ? କାକୁଡ଼ି ବର୍ତ୍ତମାନ 3 କିଲୋ 20, 2 କିଲୋ 20। ବହୁତ ଶସ୍ତାରେ କାକୁଡ଼ି ବିକ୍ରି ହେଉଛି। ଦେଶୀ ଟମାଟୋ କିଲୋ 10 ଟଙ୍କା, ବହୁତ ଶସ୍ତା। ତ ଟମାଟୋର ବଜାର ବହୁତ ବଡ଼ ବଜାରଟା। ଭିଡ଼ିଓ କରୁଛି ବୋଲି ମାଆକୁ ବହୁତ ଲାଜ ଲାଗୁଛି। ଆଳୁ କେତେ ନେଖା? ଆଳୁ ଆଳୁ ଏ କଲରା କେତେ ନେଖା? କଲରା 30 ଟଙ୍କା। ସେଇଟା 20 ଟଙ୍କା, ଏଇଟା 30 ଟଙ୍କା। କଲରା କେତେ ନେଖା? 25 ଟଙ୍କା। ମା ଏ 25 ଟଙ୍କା। ଆଉ ସେ ଯେଉଁ ବଡ଼ କଲରା ସେ ବୋଧେ 20 ଟଙ୍କା। ମାର୍କେଟରେ ବହୁତ ଶସ୍ତା। ତ କଲରା 20 ଟଙ୍କା, 25 ଟଙ୍କା। ଏ କଲରା କେତେ ନେଖା? 20 ଟଙ୍କା କଲରା। ଦେଶୀ ଟମାଟୋ, ଦେଶୀ କାକୁଡ଼ି ରହିଛି। ଏକଡ଼େ ଗଲେ 3 କିଲୋ 20, କିଲୋ 20। ବହୁତ ଶସ୍ତା କାକୁଡ଼ି। 2 କିଲୋ 20, 3 କିଲୋ 20। ସେଇଠି ବି ସେଇଆ। ମାର୍କେଟରେ ବହୁତ ମାନେ ପାର୍ଟି କରୁଛନ୍ତି, ଯୋଉଟାକି ଭଏସ୍ ଶୁଣା ଯାଉନି ଠିକ୍ସେ। ମା ଏ କୋଳି 30 ଟଙ୍କା। ବାଇଗଣ 20। ଟମାଟର ଦେଖନ୍ତୁ ବହୁତ ଟମାଟର 10, ବେগুন 10, আলু 8 টাকা। মা বাইগণ 10 ଟଙ୍କା। ବାଇଗଣ 10 ଟଙ୍କା। ସେ ବାଇଗଣ 10 ଟଙ୍କା, ଏ ବାଇଗଣ 10 ଟଙ୍କା। ଶୁଣା ଯାଉନି କିଛି, ବୟସଟା ଟିକେ ଆସିବନି ତ, କାହିଁକିନା ମାର୍କେଟରେ ବହୁତ ଗହଳି ଦେଖୁଛନ୍ତି। ବର୍ତ୍ତମାନ ମାଆର ମୋର ଆଇଛି ମାର୍କେଟ ହେଇଗଲାଣି। ତ ମାର୍କେଟିଂ କରିବାକୁ, ମାର୍କେଟରେ ଯେହେତୁ ଲୋକ ଅଧିକ ତ କିଛି ଦେଖେଇ ପାରିଲେନି କ'ଣ କିଣାକିଣି କଲି। ତ ଘରକୁ ଏବେ ବାହାରିଲେଣି ଯିବା ପାଇଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ।